ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ରାସନ କାର୍ଡ଼ରୁ ଆଉ ଗୋଟେ ରାସନ କାର୍ଡ଼କୁ କେମିତି ମେମ୍ବର ଟ୍ରାନ୍ସଫର୍ କରାଯାଏ। ଏହି ଭିଡ଼ିଓରେ ଏହାର ଡିଟେଲ୍ସ ମୁଁ କହିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିନେବେ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିନେବେ, ଏନ୍ ଏଫ୍ ଏସ୍ ଏ କିମ୍ବା ଏସ୍ ଏଫ୍ ଏସ୍ ଏସ୍। ଯଦି 2015 ଆଗରୁ ଅଛି, ତ ସେଇଟା ଏନ୍ ଏଫ୍ ଏସ୍ ଏସ୍ରୁ କାର୍ଡ଼ ହେଇଥିବ। ଯଦି 2015 ପରେ ଆପଣଙ୍କ କାର୍ଡ଼ ହେଇଛି, ତାହେଲେ ଏସ୍ ଏଫ୍ ଏସ୍ ଏସ୍ରେ ହେଉଥିବ। ତ ସିମ୍ପଲ୍ ଦେଖିପାରୁଥିବେ, ଟ୍ରାନ୍ସଫର୍ ମେମ୍ବର ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ରାସନ କାର୍ଡ଼ର ଆପଣଙ୍କୁ ଟ୍ରାନ୍ସଫର୍ କରିବାର ଅଛି, ସେଇ ରାସନ କାର୍ଡ଼ର ନମ୍ବରଟି ଦେଇଦେବେ। କଲା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ରାସନ କାର୍ଡ଼ ନମ୍ବର ଦେଇଥିବେ, ସେଇଠି ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ନମ୍ବରକୁ ଓ ଟି ପି ଯିବ। ତ ଓ ଟି ପି ଦେଇଦେବେ। ଓ ଟି ପି ଦେଇ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ଦେଖିପାରୁଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ ଯେତେ କାର୍ଡ଼ରେ ଏଡ଼୍ ଅଛନ୍ତି, ସବୁ ଶୋ କରୁଥିବ। ଏ ଭିତରୁ ଆପଣଙ୍କୁ ଯାହାକୁ ଟ୍ରାନ୍ସଫର୍ କରିବାର ଅଛି, ତାହାକୁ ଟିକ୍ କରି ତଳେ ଦେଖିପାରୁଥିବେ, ରିଜନ୍ ଫର୍ ଚେଞ୍ଜରେ କେସ୍ରେ ଆପଣ ଟ୍ରାନ୍ସଫର୍ କରୁଥିବେ, ସେଇଟା ସିଲେକ୍ଟ କରିନେବେ। ତାପରେ the person to be taken to which ration card, ଆପଣ କେଉଁ କାର୍ଡ଼କୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେଇ କାର୍ଡ଼ର ନମ୍ବରଟି ଦେଇଦେବେ। ଯଦି ଆପଣଙ୍କ ଝିଅଙ୍କର, ନିଜ ଝିଅର ଟ୍ରାନ୍ସଫର୍ କରୁଥିବେ, ତାହେଲେ ତା ଶାଶୁଘର ରାସନ କାର୍ଡ଼ ନମ୍ବର ଦେଇ ଭ୍ୟାଲିଡେଟ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ତାଙ୍କ ନମ୍ବରକୁ ଏକ ଓ ଟି ପି ଯିବ। ତ ଓ ଟି ପି ଦେଇ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ration card number validate successfully। ତାପରେ ସେଇ କାର୍ଡ଼ରେ ହେଡ଼୍ କିଏ ଅଛନ୍ତି, ଏଇଟା ଦେଖିବେ। ରିଲେସନ୍ ୱିଥ୍ ନ୍ୟୁ ଫ୍ୟାମିଲି, ମାନେ ଯେଉଁ ଆପଣ ଟ୍ରାନ୍ସଫର୍ କରିଛନ୍ତି, ସେ ନୂଆ ଫ୍ୟାମିଲି ସହିତ, ଯିଏ ଟ୍ରାନ୍ସଫର୍ ହେଇକି ଯାଇଛି ତା ସହ ସମ୍ପର୍କ କ'ଣ? ଯଦି ଝିଅ ପିଲା ମ୍ୟାରେଜ୍ କରି ଯାଇଥିବେ, ତାହେଲେ ଡଟର ଇନ୍ ଲ ଦେଇଦେବେ, ବୋହୂ। ଆପଣ ଆପଣଙ୍କ ହିସାବରେ ଯେଉଁଟା ଠିକ୍, ସେଇଟା ହିଁ ଦେଇଦେବେ। ଡଟର ଇନ୍ ଲ ଦେଇ ସାରିଲା ପରେ ମୁଭ୍ ଫ୍ୟାମିଲି କରିଦେବେ। ତାପରେ ଏମିତି ଏକ ପପଅପ୍ ଆସିବ, ତ ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, your request has been submitted successfully। ତ ଫ୍ରେଣ୍ଡସ୍, ଏମିତି ଆପଣ ଟ୍ରାନ୍ସଫର୍ କଲେ ଶୀଘ୍ର ଆପଣଙ୍କ ନୂଆ ରାସନ କାର୍ଡ଼ରେ ଏଡ଼୍ ହେଇପାରିବ। ଯଦି ଆପଣ ଗୋଟେ କାର୍ଡ଼ରୁ, ମାନେ ଝିଅର ବାପଘର କାର୍ଡ଼ରୁ ଶାଶୁଘର କାର୍ଡ଼କୁ ନାଁ ଡିଲିଟ୍ କରି ଏଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ଯଦି ସେଇଟା ବହୁତ ଲଙ୍ଗ୍ ପ୍ରୋସେସ୍, ବହୁତ ଡେରି ବି ହେଇଥାଏ। ଏମିତି ଟ୍ରାନ୍ସଫର୍ କରନ୍ତୁ, ଶୀଘ୍ର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।